ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Family Delights with Mitali. ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଆମ୍ବୁଲ ଚାରୁ ପାଣି। ପ୍ରାୟତଃ ସମସ୍ତେ ଆମ୍ବୁଲ ଖାଇବାକୁ ବହୁତ ହି ଭଲ ପାଆନ୍ତି। ପଖାଳ ସହିତ ଆମ୍ବୁଲ ପାଗ କରି ଖାଆନ୍ତି, ବେସରରେ ଆମ୍ବୁଲ ୟୁଜ୍ ହୁଏ, ବହୁତ କିଛି ରେସିପିରେ ଆମ୍ବୁଲର ବହୁତ ନେସେସରି ଅଛି। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ଏଠି ଆମ୍ବୁଲ ନେଇଛି, ଦେନ୍ ରସୁଣ। ଯଦି ଆପଣ ପାଣିରେ ଭିଗେଇକି ପ୍ରଥମରୁ ଟିକେ ରଖିଦେବେ, ଦେନ୍ ଚୋପା ଛଡ଼ାଇବା ସହଜ ହେଇଯିବ। ଏଠି ମୁଁ ଫୁଟଣ ଫୁଟେଇବା ପାଇଁ ନେଇଛି ଭୃଷୁଙ୍ଗା ପତ୍ର, ଲଙ୍କା, ବୁଟ ଡାଲି, ଦେନ୍ ଏଠି ହଳଦୀ, ଲୁଣ, ଚିନି ଏସବୁ ନେଇଛି। ଫାଷ୍ଟ ଆପଣ ଅଏଲ୍ ଗରମ କରି ଫୁଟଣ ଫୁଟେଇବେ, ଦେନ୍ ସେଥିରେ ଆମର ବୁଟ ଡାଲି, ଅଳ୍ପ ଭୃଷୁଙ୍ଗା ପତ୍ର, ଦେନ୍ ହେଙ୍ଗୁ ଟିକେ ପକାଇବେ। ହିଙ୍ଗୁଟା ଆମର ସବୁ ଚାରୁ ପାଣି ଏବଂ କାଞ୍ଜି ଏସବୁରେ ବହୁତ ହି ପଡ଼େ। କଡ଼ି ଆମର ଏଗୁଡ଼ାକରେ ବଢ଼ିଆ ଲାଗେ ପକାଇଲେ, ବାସ୍ନା, ତାର ସ୍ମେଲ୍ ହିଁ, ହିଙ୍ଗୁର ସ୍ୱାଦ ହିଁ ବହୁତ ବେଟର୍। କହନ୍ତି ୱାନ୍ ଚୁଟକି, ଅଳ୍ପ କିଛି ଚିମୁଟାରେ ପଡ଼େ। ଦେନ୍ ସେଥିରେ ରସୁଣ ଛେଚା ପକାଇବେ। ଦେନ୍ ଏହିଭଳି ଭାବରେ ହଳଦୀ, ଲୁଣ, ଚିନି ଯେଉଁ ରଖିଥିଲି, ତା ପାଣିଟା ମୁଁ ଗୋଳିକି ପକାଇଛି। ଏଇଟା ଏଇଭଳି କଣ୍ଟିନ୍ୟୁ କରିବେ ଭାଜିବାଟା, ଘାଣ୍ଟିବାଟା। ତାପରେ ଆପଣ ଦେଖିପାରୁଥିବେ, ମୁଁ ସେଥିରୁ ଆଉ କିଛି ଟିକେ ପାଣି ରଖିଥିଲି, ଯେଉଁ ତେନ୍ତୁଳି ପାଣି ହେଉ କି ନର୍ମାଲ୍ ପାଣି, ସେଥିରେ ଆପଣ ବେସନ ଟିକେ ଗୋଳିକି ପକାଇବେ। ତା'ର ଆମର ବହଳା ଯେଉଁ କୁହନ୍ତି, ଗ୍ରେଭି ଟାଇପ୍ର ଚାରୁ ପାଣି। ଯେହେତୁ ପ୍ଲେନ୍ ପାଣି ତ ପ୍ରାୟ ସମସ୍ତଙ୍କୁ ଭଲ, ଆଉ ପ୍ରାୟ ଜଣଙ୍କୁ ପାଣି ଭଲ ନୁହଁ, ତେଣୁ ଗ୍ରେଭି ପାଇଁ, ତା'ର ଟିକେ ବହଳା ଅଂଶ ଆସିବା ପାଇଁ ଆମେ ସେଥିରେ ବେସନ ୟୁଜ୍ କରିପାରିବା। ଆପଣମାନଙ୍କୁ ଯଦି ଗ୍ରେଭି ଭଲ ଲାଗେନି, ତେଣୁ ଆପଣ ଜଷ୍ଟ ନର୍ମାଲ୍ ପାଣି ଦେଇକି ତାକୁ ସେମିତି ହିଁ ଚାରୁ ପାଣି କରି ଖାଇପାରିବେ, ଟେଷ୍ଟ ତା'ର ନେଇପାରିବେ। ବର୍ତ୍ତମାନ ସେ ବେସନ ଟିକେ ପକାଇବେ, ଦେନ୍ ସେଥିରେ ଟିକେ ଆଉ ଟିକେ ପାଣି ଦେବେ। ପାଣି ଦେଇ ସାରିଲା ପରେ, ସେଥିରେ ମୁଁ ପାଣି ଦେଇଛି ଆଉ ଟିକେ। ତାପରେ ସେ ଯେଉଁ ବେସନଟାକୁ ମୁଁ ଗୋଳିଥିଲି, ବର୍ତ୍ତମାନ ଏଇଠି ଦେଖନ୍ତୁ, ସେ ବେସନଟାକୁ ମୁଁ ଗୋଳିକି ପକାଇ ଦେଇଛି। ତାପରେ ଏଇଭଳି ଭାବରେ ଦେଖାଯାଉଛି, ବହୁତ ହି ଟେଷ୍ଟି ଦେଖାଯାଉଛି ଆମର ଆମ୍ବୁଲ ଚାରୁ ପାଣିଟି। ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ। ନର୍ମାଲି ଆପଣମାନେ ଆମ୍ବୁଲର ପାଣି, ଯଦି ଆମ୍ବୁଲ କୌଣସି ରେସିପିରେ ୟୁଜ୍ କରୁଛନ୍ତି, ବେସର ଏସବୁରେ ୟୁଜ୍ କରୁଛନ୍ତି, ତା'ର ପାଣି ବେସରରେ ପକାଇ ଆପଣମାନେ ଆମ୍ବୁଲକୁ ବି ତା'ର ଏମିତି ଚାରୁ ପାଣି ବନେଇ ପାରିବେ। ନର୍ମାଲି ମେନ୍ ଏହାର ଆମ୍ବୁଲର ଟାକୁଆ ପଡ଼ିକି ହିଁ ଚାରୁ ପାଣିଟା ହୁଏ। ଯେହେତୁ ଆମ ଘରେ ଆମ୍ବୁଲ ଏତେ ବେଶୀ କେହି ଖାଆନ୍ତିନି, ସେଥିପାଇଁ ମୁଁ ଏଥିରେ ଟାକୁଆ ପକାଇନି, ଜଷ୍ଟ ତାକୁ ଗୁଣ୍ଡ କରିକି ପକାଇ ଦେଇଛି ମୁଁ ଆମ୍ବୁଲ ଗୁଡ଼ାକୁ। ତ ଏ ମେନ୍ ଟାକୁଆ, ଆପଣମାନେ ଟାକୁଆ ଏଥିରେ ଆଡ଼୍ କରିପାରିବେ, ଆମ୍ବୁଲ ଟାକୁଆ। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି ଆମ୍ବୁଲ ଚାରୁ ପାଣି। ବହୁତ ହି ବଢ଼ିଆ ରେସିପିଟେ। ଆପଣମାନେ ଏହାକୁ ବନେଇବେ। ଲାଷ୍ଟକୁ ହେଇସାରିଲା ପରେ ଆମର ଯେଉଁ ଥାଏ ବିଟ୍ ଲୁଣ ଯାହାକୁ କୁହନ୍ତି, ସେ ବିଟ୍ ଲୁଣ ଟିକେ ପକାଇଦେବେ, ଜଷ୍ଟ ତା ସ୍ୱାଦ ଆଉ ଟିକେ ବଢ଼ିବା ପାଇଁ। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳି ଦେବେ ଏବଂ ତାକୁ ଟିକେ ସମୟ ଛାଡ଼ିଦେବେ। ଦେନ୍ ତାକୁ ଆପଣ ଭାତ, ଆପଣଙ୍କର ଯେକୌଣସି ଆଇଟମ୍ରେ ଇଚ୍ଛା, ତା ସହିତ ଚାରୁ ପାଣି ସେୟାର କରି ଖାଇପାରିବେ। ବହୁତ ହି ବଢ଼ିଆ ରେସିପିଟେ, ଆପଣମାନଙ୍କୁ ଭଲ ଲାଗିବ। ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍